ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଶ୍ୱାସରୁଦ୍ଧ ହୋଇ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଠିକ୍ ସମୟରେ ଇସିଜି କରାନଯିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ଆଣି ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲରେ ପାଟିତୁଣ୍ଡ କରିଥିଲେ। ଶେଷରେ ପୁଲିସ ହସ୍ପିଟାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ଗୁରୁବାର ଦିନ ସକାଳ ପ୍ରାୟ 10ଟା ସମୟରେ ରାୟଗଡ଼ା ସହରର ରଶ୍ମିରଞ୍ଜନ ଖଟୁଆ ନାମକ ଜଣେ ଯୁବକଙ୍କ ଛାତି ବଥା ହେବା ସହ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା କରୁଥିବା ଡାକ୍ତର ରୋଗୀଙ୍କ ଇସିଜି କରିବା ପାଇଁ କହିଥିଲେ, ମାତ୍ର ଇସିଜି ଦାୟିତ୍ୱରେ ଥିବା କର୍ମଚାରୀ ଜଣଙ୍କ ଦିନ 2ଟା ବେଳେ ଇସିଜି କରାଯିବ ବୋଲି କହିଥିଲେ। ତେଣୁ ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ବ୍ୟବସ୍ଥା କରିନଥିଲେ, ଫଳରେ ଦିନ ପ୍ରାୟ ଗୋଟାଏ ସମୟରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ଭାଇଙ୍କର ଚେଷ୍ଟ ପେନ୍ ହେଲା ବୋଲିକି ଆଣିଲି ହସ୍ପିଟାଲକୁ। ହସ୍ପିଟାଲରେ ତଳେ ଦେଖିଲେ ଆଡ଼ମିସନ୍ କରିଦିଅ ବୋଲି କହିଲେ। ଆଡ଼ମିସନ୍ କଲାପରେ ଦେହ ସାରା ଦେଖିଥିଲେ, କହିଲେ ଇସିଜି କରନ କି, ସାଙ୍ଗେ ସାଙ୍ଗେ ଇସିଜି କର ବୋଲି କହିଲେ। ମୁଁ ତଳକୁ ଗଲି ନିରାମୟକୁ, ତାକୁ କହିଲାରୁ ସେ କହିଲା 2ଟା ବେଳକୁ କରିବା। ସେଠାରୁ ଗଲୁ CDMଙ୍କୁ କମ୍ପ୍ଲେନ୍ କଲୁ, ସିଏ ସାଙ୍ଗେ ସାଙ୍ଗେ ADMଙ୍କୁ ଫୋନ୍ କଲେ। ADM ଇଏ କଲା ଭିତରେ ଏଠି ଅସୁବିଧା ଆଉ ନା, ଇସିଜି କରିଥିଲା ପରେ ଜଣାପଡ଼ିଥାନ୍ତା। ଯାହା ହେଲେ ବି ଦେହ ସାର ଥିଲେ, ମୁଁ ଆସିଲା ବେଳକୁ ଚେଷ୍ଟରେ ଇଏ ଦେଉଥିଲେ, ପ୍ରେସର ଦେଉଥିଲେ, ଦୁଇଥର ଦେଖିଲା ପରେ ମନା କଲେ ଆଉ ନାଇଁ ଇସିଜି ହେଇପାରିଲାନି। ସେ ମୁଁ କହିଲା ପରେ 2ଟା ବେଳକୁ ଆସିବି କରିବି ବୋଲିକିରି, ମୁଁ ନିରାମୟ ଛାଡ଼ିକି ଯାଇପାରିବିନି, 2 ଜଣ ଅଛୁ। ଇସିଜିଟା କରିଥିଲେ ଜଣାପଡ଼ିଥାନ୍ତା କ'ଣ ହେଇଛି କ'ଣ ନାହିଁ ଆଉ। ତେଣୁ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ପାଇ ତାଙ୍କର ସମ୍ପର୍କୀୟ ଓ ସାଙ୍ଗସାଥିମାନେ ଡାକ୍ତରଖାନାକୁ ଆସି ପ୍ରବଳ ପାଟିତୁଣ୍ଡ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ପୁଲିସ ପହଞ୍ଚି 2ଜଣ ହସ୍ପିଟାଲ କର୍ମଚାରୀଙ୍କୁ ନେଇ ଅଟକ ରଖିଛି ଏବଂ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା CDM କହିଛନ୍ତି। ଡକ୍ଟର ସୁରେଶ ଦେ ଦେଖିଥିଲେ, ତାକୁ ଇସିଜ୍ କରିବା ପାଇଁ କହିଥିଲେ। ଇସିଜ୍ କରିକିରି ସେ ଭିଡ଼ ଥିଲା, ତାଙ୍କ ମୋତେ ସେ କହିଥିଲେ। ମୁଁ ବି ଇନ୍ଷ୍ଟ୍ରକ୍ସନ୍ ଦେଇଥିଲି ADM ମେଡ଼ିକାଲକୁ, ADM ମେଡ଼ିକାଲ ହସ୍ପିଟାଲ ମ୍ୟାନେଜରକୁ କହିଥିଲେ ଇସିଜ୍ କରିବା ପାଇଁ। ଇସିଜ୍ କରିବା ଭିତରେ ସେ ତାଙ୍କର କ'ଣ ଡେଥ୍ ହେଇଛି, ମାନେ ଇସିଜି ହେଇନି, ତାପରେ ଡେଥ୍ ହେଇଛି। ସିଭିଅର ଆକ୍ୟୁଟ୍ ମାଇକାର୍ଡିଆଲ ଇନଫେକ୍ସନ୍ ଆସିଥିଲେ, ସିଭିଅର ହାର୍ଟ ଆଟାକ୍ରେ। ତା ପାଇଁ ଆସିଲା ପରେ ମୋତେ କମ୍ପ୍ଲେନ୍ କଲେ ଯେ ତାଙ୍କର ହେଇଲାନି, ଇସିଜିଟା ହେଲାନି, ତାଙ୍କର ଇସିଜିଟା ଠିକ୍ ଟାଇମ୍ରେ ହେଇପାରିଲାନି। ଆଗେ ଆମେ କହିଥିଲୁ, ମୁଁ ତାପରେ ତାଙ୍କୁ ବୁଝାବୁଝି କଲି। ହସ୍ପିଟାଲ ମ୍ୟାନେଜରକୁ ସେ କହିଲେ ଯେ ହସ୍ପିଟାଲ ମ୍ୟାନେଜର ତାକୁ କୋଅର୍ଡିନେଟ୍ କରିପାରିଲାନି, ତାଙ୍କୁ ଯେ ଆମେ କହିଲୁ ଇସିଜିଟା କରିବା ପାଇଁ, ସେ ଟେକ୍ନିସିଆନ୍ ଡେରି ହେଲା ଇସିଜି କରିବାରେ। ମୁଁ ତାକୁ ଶୁଣିକରି ଇମିଡ଼ିଏଟ୍ ମୁଁ ଏନକ୍ୱାରି DMO MS ADO ମେଡ଼ିକାଲକୁ ଇନକ୍ୱାରି କରିକି ଦେଇଛି, ନିର୍ଦ୍ଦେଶ ଦେଇଛି ଇମିଡ଼ିଏଟ୍ ଇନକ୍ୱାରି କରିକି ୱିଦିନ୍ 24 hours ଇନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ। ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହାର ଯାହା ଯଦି ଦୋଷ ଥିବ ତା ଅନୁସାରେ ଆକର୍ଡିଂଲି ମୁଁ ଆଇ ୱିଲ୍ ଟେକ୍ ଆକ୍ସନ୍। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।